ଆସୁଛି ଆଉ ଏକ ବାତ୍ୟା। 8ରେ ସାଇକ୍ଲୋନ, 10ରେ ଛୁଇଁବ ଓଡ଼ିଶା ଉପକୂଳ। ଗଞ୍ଜାମ, ପୁରୀ, ଖୋର୍ଦ୍ଧା ଓ ଜଗତସିଂହପୁରରେ 10 ତାରିଖ ପ୍ରବଳ ବର୍ଷିବ। ତେବେ 24 ଘଣ୍ଟାରେ ସ୍ପଷ୍ଟ ହେବ ବାତ୍ୟାର ଗତିପଥ। ଭାରତୀୟ ପାଣିପାଗ ବିଭାଗ ଓ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା, ଦକ୍ଷିଣ ଆଣ୍ଡାମାନରେ ସୃଷ୍ଟ ଲଘୁଚାପ ଅଧିକ ଘନୀଭୂତ ହେବ। 7ରେ ନେବ ଅବପାତର ରୂପ, 8 ତାରିଖ ସନ୍ଧ୍ୟାବେଳକୁ ବାତ୍ୟାର ରୂପ ନେଇପାରେ। ସବୁଠୁ ବଡ଼ କଥା ହେଉଛି ଏହା ଉତ୍ତର ଆନ୍ଧ୍ର ଏବଂ ଓଡ଼ିଶା ଉପକୂଳ ଛୁଇଁପାରେ। ବାତ୍ୟାର କେନ୍ଦ୍ରସ୍ଥଳରେ ଘଣ୍ଟା ପ୍ରତି 80-90 କିଲୋମିଟର ବେଗରେ ବହିପାରେ ପବନ। ଆଜି ଯେଉଁ ଲଘୁଚାପ କ୍ଷେତ୍ରରେ ସୃଷ୍ଟି ହୋଇଛି ଦକ୍ଷିଣ ଆଣ୍ଡାମାନ ସାଗରରେ ଏବଂ ନିକଟସ୍ଥ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ, ଏହା କ୍ରମଶଃ ଘନୀଭୂତ ହେବାର ଲାଗିଛି, ଯେମିତି ଆପଣ ଦେଖିପାରୁଥିବେ ସାଟେଲାଇଟ୍ ପିକ୍ଚରରେ। ଏବଂ ଏହା ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଆସନ୍ତାକାଲି ସନ୍ଧ୍ୟା ବେଳକୁ ଗୋଟିଏ ଅବପାତର ରୂପ ନେବ, ଅର୍ଥାତ୍ ଡିପ୍ରେସନ୍ରେ ପରିଣତ ହେବ। 8 ତାରିଖ ସନ୍ଧ୍ୟା ବେଳକୁ ଏହି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହା ଗୋଟିଏ ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି। ଡିପ୍ରେସନ୍କୁ କନଭର୍ଟ ହେଇ ତାହା ସେହି ଉତ୍ତର ପଶ୍ଚିମ ଦିଗକୁ ଆଗକୁ ବଢ଼ିବ, ଟୁୱାର୍ଡ଼ସ୍ ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳ ଆଡ଼କୁ ମୁହିଁବ। ଏବଂ ଭାରତୀୟ ପାଣିପାଗ କେନ୍ଦ୍ରର ଆକଳନ ଅନୁସାରେ ସେମାନେ 10 ତାରିଖ ପର୍ଯ୍ୟନ୍ତ ତାହା ଉପକୂଳ ଠାରୁ ପାଖାପାଖି 250-300 କିଲୋମିଟର ଦୂରରେ ରହିଥିବ। 10 ତାରିଖ ବେଳକୁ ପଶ୍ଚିମ ଇସ୍କା ଲୋକେସନ୍ ଇଷ୍ଟ ସେଣ୍ଟ୍ରାଲ ବେ ଅଫ୍ ବେଙ୍ଗଲ ରହେଗା ସାଇକ୍ଲୋନିକ ଷ୍ଟର୍ମ କା, ଫିର ଫର୍ଦର ମୁଭମେଣ୍ଟ ଇସ୍କା ନର୍ଥ ୱେଷ୍ଟ ଓଡ଼ି ରହେଗା। 10th ମେ ଆମରା ୱେଷ୍ଟ ସେଣ୍ଟ୍ରାଲ ବେ ଅଫ୍ ବେଙ୍ଗଲ ଅଫ୍ ମିନ୍ସ ଆମରା ଅନ୍ଧ୍ରପ୍ରଦେଶ ଓଡ଼ିଶା ନର୍ଥ ଅନ୍ଧ୍ରପ୍ରଦେଶ ଓଡ଼ିଶା କୋଷ ସେ ଦୂର ମେ ୱେଷ୍ଟ ସେଣ୍ଟ୍ରାଲ ବେ ଅଫ୍ ବେଙ୍ଗଲ ମେ ସି ଏରିଆ ମେ ରହେଗା 10 ତାରିଖ ତକ। ଏଇ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଛି ଏହା ସହିତ ଜଡ଼ିତ ଯେଉଁ ଘୂର୍ଣ୍ଣିବଳ ରହିଛି ତା ବାୟୁମଣ୍ଡଳର ମଧ୍ୟଭାଗ ପର୍ଯ୍ୟନ୍ତ ବ୍ୟାପିଛି। ତା ଛଡ଼ା ବର୍ତ୍ତମାନ ଯେଉଁ ପୂର୍ବରୁ ମଧ୍ୟ ଆକଳନ କରାଯାଇଥିଲା ଯେଉଁଟାକି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଏହା ଧୀରେ ଧୀରେ ଆମର ଉତ୍ତର ପଶ୍ଚିମ ଦିଗକୁ ଗତି କରିବାର ସମ୍ଭାବନା ରହୁଛି। ତା ସହିତ 48 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟରେ ଇଏ ଆହୁରି ଘନୀଭୂତ ହେବ ଏବଂ ଅବପାତର ରୂପ ନେବ। ବାତ୍ୟା କେବେ ଓ କେଉଁଠି ଲ୍ୟାଣ୍ଡଫଲ୍ କରିବ ଆକଳନ ହୋଇନି। ଲଘୁଚାପ କ୍ଷେତ୍ରଟି ଉତ୍ତର ପଶ୍ଚିମକୁ ଗତି କରି ଅବପାତରେ ପରିଣତ ହେବ। ବାତ୍ୟା କେଉଁ ଉପକୂଳ ଛୁଇଁବ, କେବେ ଛୁଇଁବ, ଏହାର ବେଗ କେତେ ରହିବ, କେଉଁ କେଉଁ ଅଞ୍ଚଳ ଅଧିକ ପ୍ରଭାବିତ ହେବ, ଏନେଇ ଆକଳନ ହୋଇନଥିବା କହିଛନ୍ତି IMD DG ମୃତ୍ୟୁଞ୍ଜୟ ମହାପାତ୍ର। ତେବେ ସେ କହିଛନ୍ତି କେମିତି ଆଡଭାନ୍ସ ଟେକ୍ନୋଲୋଜିରେ ପୂର୍ବାନୁମାନ କରୁଛି ଭାରତୀୟ ପାଣିପାଗ ବିଭାଗ। ଏବଂ ଏହି ଟ୍ରାକ୍ରେ 10 ତାରିଖ ସକାଳ ପର୍ଯ୍ୟନ୍ତ ଏହାର ଚିତ୍ର ଦେଖାଯାଇଛି। 10 ତାରିଖ ସକାଳ ବେଳକୁ ଆପଣ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ନିକଟସ୍ଥ ଉତ୍ତର ପଶ୍ଚିମ ବଙ୍ଗୋପସାଗର ନିକଟରେ ପହଞ୍ଚିବ। ଏବଂ ଯାହାକି ଆପଣ ଦେଖିପାରୁଥିବେ ଏଠା ବହୁତ ଦୂରରେ ରହିଛି ବର୍ତ୍ତମାନ ଉପକୂଳ ପାଖରୁ, ଏବଂ ସେତେବେଳେ ଏହାର ପବନର ବେଗ ଆମେ ନେଇଛୁ 80-90 କିଲୋମିଟର ପ୍ରତି ଘଣ୍ଟା। ବାତ୍ୟା ପୂର୍ବରୁ ଯେଉଁ ପଦକ୍ଷେପ ନେବା କଥା, ବାତ୍ୟା ସମୟରେ ଯେଉଁ ପଦକ୍ଷେପ ନେବା କଥା, ଆଉ ବାତ୍ୟା ପରେ ରେଷ୍ଟୋରେସନ୍ ପାଇଁ ଯେଉଁ କାମ କରିବା କଥା, ତା ପାଇଁ ପୁରା ୱାର୍ ରୁମ୍ ପ୍ରସ୍ତୁତ କରିକି ଡିପାର୍ଟମେଣ୍ଟ, ଆପଣମାନେ ଡିପାର୍ଟମେଣ୍ଟର ପରଫର୍ମାନ୍ସ ଆଗରୁ ଦେଖିଛନ୍ତି କି 24 ଘଣ୍ଟା ଭିତରେ କେମିତି ଆମେ ତାକୁ ରେଷ୍ଟୋର କରିବାରେ ସଫଳ ହୋଇଛୁ। ଏବେ ଓଡ଼ିଶା ବିଦ୍ୟୁତ ବିଭାଗ ସବୁବେଳେ ତତ୍ପର, ଆମେ ବାତ୍ୟାକୁ ମୁକାବିଲା କରିବା ପାଇଁ ପୁରା ବିଭାଗୀୟ ନିର୍ଦ୍ଦେଶ ଦେବୁ। ଲଘୁଚାପ ପ୍ରଭାବରେ ଆଣ୍ଡାମାନ ସାଗର ଓ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଆକାଶ ଏବେ ମେଘାଚ୍ଛନ୍ନ। ସେଠାରେ ଘଣ୍ଟା ପ୍ରତି 40-50 କିଲୋମିଟର ବେଗରେ ପବନ ବହୁଛି। ସେଥିପାଇଁ ମତ୍ସ୍ୟଜୀବୀଙ୍କ ପାଇଁ ଏବେ ସମୁଦ୍ର ନିରାପଦ ନୁହେଁ। ପାଣିପାଗ ବିଭାଗ ସହ SRC ମଧ୍ୟ ଜାରି କରିଛନ୍ତି ସତର୍କ ସୂଚନା। ତେବେ ସତର୍କ ରହିବା ସହ ଗୁଜବଠୁ ଦୂରେଇ ରହିବାକୁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ। ଦିଲ୍ଲୀରୁ ଗଗନ ବିଶ୍ୱାଳ ଓ ଭୁବନେଶ୍ୱରରୁ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।